ପ୍ରକୃତି ଆଉ ମାଟି ସହିତ ଯୋଡ଼ି ହେଇଥିବା ମଣିଷ ସବୁବେଳେ ସୁସ୍ଥ ରୁହନ୍ତି। ସକାଳୁ ଉଠିବା, ସକାଳୁ ଚାଲିବା ଦେହକୁ ସୁସ୍ଥ ରଖେ। ଆଉ ସୁସ୍ଥତା ପାଇଁ ଭଲ ଖାଦ୍ୟ ମଧ୍ୟ ଜରୁରୀ। ଆଜି ତିଆରି କରିବା ମାଣ୍ଡିଆ ରୋଜ୍ କେକ୍। ପ୍ରଥମେ 150 ଗ୍ରାମ ମଇଦାରେ 150 ଗ୍ରାମ ମାଣ୍ଡିଆ ଚୁନା ମିଶାଇବା ଏବଂ ଏଥିରେ 3 ଗ୍ରାମ ଜୁଆଣି ପକାଇବା। ତାପରେ 15 ମିଲି ତେଲ ପକାଇ ଗୋଳେଇବାକୁ ପଡ଼ିବ। ଗୋଳେଇ ସାରିଲା ପରେ 200 ଗ୍ରାମ ଗୁଡ଼କୁ ପାଣିରେ ମିଶାଇ ପକାଇବା। ଭଲ ଭାବରେ ଆଉ ଥରେ ଗୋଳେଇବା। ଏଥର ଚୁଲିରେ କଡ଼େଇ ବସେଇ ଆବଶ୍ୟକ ଅନୁସାରେ ତେଲ ଗରମ କରିବା। କିଛି ସମୟ ପାଇଁ ଛାଞ୍ଚକୁ ଗରମ ତେଲରେ ବୁଡ଼ାଇ ରଖିବା। ଏହାପରେ ପୂର୍ବରୁ ପ୍ରସ୍ତୁତ ଆଣରେ ଏହି ଗରମ ଛାଞ୍ଚକୁ ବୁଡ଼ାଇ ଭିଡିଓରେ ଦେଖାଯାଉଥିବା ଭଳି ତେଲରେ ଛାଣିବା ଏବଂ ମଝିରେ ମଝିରେ ଲେଉଟା ପେଉଟା କରିବା। ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ତେଲରୁ କାଢ଼ିଦେବା। ଏଥର ପ୍ରସ୍ତୁତ ହେଇଗଲା ମାଣ୍ଡିଆ ରୋଜ୍ କେକ୍। এই ମୁଡ଼ମୁଡ଼ ହେଉଥିବା ମିଠା ମିଠା ରାଗି ରୋଜ୍ କେକ୍ ବା ମାଣ୍ଡିଆ ରୋଜ୍ କେକ୍କୁ ନିଜର ଲୋକଙ୍କ ସହ ବାଣ୍ଟିକି ଖାଆନ୍ତୁ, ବହୁତ ଖୁସି ମିଳିବ।